OdiaToon। ମାଳବା ପ୍ରଦେଶରେ ଇନ୍ଦ୍ରଦ୍ୟୁମ୍ନ ନାମରେ ଜଣେ ମହାନ ରାଜା ଥିଲେ। ସେ ଭଗବାନ ବିଷ୍ଣୁଙ୍କର ବଡ଼ ଭକ୍ତ ଥିଲେ। ଦିନେ ଗୋଟିଏ ବ୍ରାହ୍ମଣ ତାଙ୍କ ପାଖକୁ ଆସି କହିଲେ, ମହାରାଜ, ଓଡ଼ିଶାର ପୁରୁଷୋତ୍ତମ କ୍ଷେତ୍ରରେ ଗୋଟିଏ ସ୍ଥାନରେ ବାସୁଦେବ ବିରାଜମାନ ଅଛନ୍ତି। ଏହା ଶୁଣିବା ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ବହୁତ ପ୍ରସନ୍ନ ହୋଇଉଠିଲେ। ସେ ତୁରନ୍ତ ବିଦ୍ୟାପତିଙ୍କୁ ସେଠାକୁ ପ୍ରଭୁ ବାସୁଦେବଙ୍କର ଦିବ୍ୟ ଶରୀରକୁ ଖୋଜି ଆଣିବା ପାଇଁ ପଠାଇଲେ। ରାଜାଙ୍କ ଠାରୁ ଅନୁମତି ନେଇ ବିଦ୍ୟାପତି ତୁରନ୍ତ ପୁରୁଷୋତ୍ତମ କ୍ଷେତ୍ରକୁ ଯାତ୍ରା କଲେ। ଚାଲୁ ଚାଲୁ ସେ ଗୋଟିଏ ଘଞ୍ଚ ଜଙ୍ଗଲ ଭିତରେ ବାଟବଣା ହୋଇଗଲେ। ଆଉ କିଛି ଦୂର ଯିବା ପରେ ସେ କିଛି ଲୋକଙ୍କର କଥାବାର୍ତ୍ତାର ଶବ୍ଦ ଶୁଣି ସେହି ଶବ୍ଦର ପଛେ ପଛେ ଯାଇ ଶବର ଦୀପକ ଆଶ୍ରମରେ ପହଞ୍ଚିଲେ। ଶବର ଦୀପକ ଆଶ୍ରମରେ ଶବର ଜାତିର ଲୋକମାନେ ରହୁଥିଲେ। ବିଦ୍ୟାପତି ଶବର ଜାତିର ମୁଖିଆ ବିଶ୍ୱାବସୁଙ୍କ ସହ ଭେଟ କଲେ। ବିଶ୍ୱାବସୁ ଭଗବାନ ବାସୁଦେବଙ୍କର ବଡ଼ ଭକ୍ତ ଥିଲେ। ସେ ପ୍ରତିଦିନ ଗୋଟିଏ ଗୁମ୍ଫାକୁ ଯାଇ ଭଗବାନ ବାସୁଦେବଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ବିଶ୍ୱାବସୁ ବିଦ୍ୟାପତିଙ୍କୁ ତାଙ୍କ ଘରକୁ ନେଇଗଲେ। ବିଦ୍ୟାପତି ବିଶ୍ୱାବସୁଙ୍କ ଘରେ ରହିବାକୁ ଲାଗିଲେ। ବିଶ୍ୱାବସୁଙ୍କ ଲଳିତା ନାମରେ ଗୋଟିଏ ଝିଅଟିଏ ଥିଲା। ସେ ମନେ ମନେ ବିଦ୍ୟାପତିଙ୍କୁ ଭଲ ପାଉଥିଲା। ଯେତେବେଳେ ଝିଅର ମନ କଥା ବିଶ୍ୱାବସୁ ଜାଣିଲେ, ସେତେବେଳେ ସେ ଦୁହିଁଙ୍କର ବିବାହ କରାଇଦେଲେ। କିଛି ଦିନ ବିତିଗଲା। ବିଦ୍ୟାପତି ଲକ୍ଷ୍ୟ କଲେ ଯେ ବିଶ୍ୱାବସୁ ପ୍ରତିଦିନ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ବାହାରକୁ ଯାଉଥିଲେ ଓ କିଛି ସମୟ ପରେ ଘରକୁ ଫେରି ଆସୁଥିଲେ। ଏହା ଦେଖି ତାଙ୍କ ମନରେ ପ୍ରଶ୍ନ ଉଠିଲା। ସେ ତାଙ୍କ ସ୍ତ୍ରୀ ଲଳିତାକୁ ଏହି ପ୍ରଶ୍ନ ପଚାରିଲେ। ଲଳିତା କହିବାକୁ ଲାଗିଲେ, ବାପା ପ୍ରତିଦିନ ଗୋଟିଏ ଗୁମ୍ଫାକୁ ଯାଆନ୍ତି। ସେହି ଗୁମ୍ଫାରେ ଗୋଟିଏ ପବିତ୍ର ବସ୍ତୁ ଅଛି, ଯାହାର ପୂଜା କରିବା ପାଇଁ ବାପା ସେଠାକୁ ଯାଆନ୍ତି। ବିଦ୍ୟାପତି ସେହି ଗୁମ୍ଫାକୁ ଯିବା ପାଇଁ ବିଶ୍ୱାବସୁଙ୍କ ଆଗରେ ଇଚ୍ଛା ପ୍ରକାଶ କଲେ। କିନ୍ତୁ ବିଶ୍ୱାବସୁ ଗୋଟିଏ ସର୍ତ୍ତ ରଖିଲେ ଯେ, ତମେ ଯଦି ଭଗବାନଙ୍କ ଦର୍ଶନ ପାଇଁ ଏତେ ଇଚ୍ଛା ପ୍ରକାଶ କରୁଛ, ତାହା ହେଲେ ଭଗବାନଙ୍କୁ ଦର୍ଶନ କରିବାର ବାଟ ନ ଜାଣିବା ପାଇଁ ତୁମକୁ ଆଖିରେ ଗୋଟିଏ ପୁଟୁଳି ବାନ୍ଧି ଯିବାକୁ ପଡ଼ିବ। କିନ୍ତୁ ବିଦ୍ୟାପତି ବହୁତ ବୁଦ୍ଧିମାନ ଥିଲେ। ସେ ଭଗବାନଙ୍କ ଦର୍ଶନକୁ ଯିବା ସମୟରେ ବାଟରେ ସୋରିଷର ଦାନାଗୁଡ଼ିକୁ ବିଛାଇ ଦେଇ ଚାଲିଲେ। ଗୁମ୍ଫାରେ ପହଞ୍ଚିବା ପରେ ସେମାନେ ଭଗବାନ ବାସୁଦେବଙ୍କର ଦର୍ଶନ କଲେ। ଭଗବାନଙ୍କର ଏପରି ଚତୁର୍ଭୁଜ ସ୍ୱରୂପ ଦେଖି ବିଦ୍ୟାପତି ଭଗବାନଙ୍କ ଆଗରେ ବାରମ୍ବାର ପ୍ରଣାମ କରିବାକୁ ଲାଗିଲେ। କିଛି ସମୟ ପରେ ସେ ଦୁହେଁ ଘରକୁ ଫେରି ଆସିଲେ। କିଛି ଦିନ ବିତିଗଲା ପରେ ବିଦ୍ୟାପତି ଲଳିତାକୁ କହିଲେ, ମୁଁ ବହୁତ ଦିନ ହେଲା ଘରକୁ ଯାଇନି। ଘରେ ମାତା ପିତା ମୋ ପାଇଁ ଚିନ୍ତା କରୁଥିବେ। ମୁଁ ଘରକୁ ଯାଇ ଆମ ଦୁହିଁଙ୍କ ବିଷୟରେ ଜଣାଇ ତୁମକୁ ନେବାକୁ ଆସିବି। ଲଳିତା ଠାରୁ ଅନୁମତି ନେଇ ବିଦ୍ୟାପତି ଘରୁ ଚାଲି ଆସିଲେ। ଯେଉଁ ସୋରିଷର ଦାନାଗୁଡ଼ିକୁ ସେ ବାଟରେ ବିଛାଇଥିଲେ, ସେଗୁଡ଼ିକ ଗଛରେ ପରିଣତ ହୋଇସାରିଥିଲା। ସେହି ସୋରିଷ ଗଛ ସାହାଯ୍ୟରେ ବିଦ୍ୟାପତି ସେହି ଗୁମ୍ଫାକୁ ଗଲେ। ବାସୁଦେବଙ୍କର ଦିବ୍ୟ ଶରୀରକୁ ସାଥିରେ ନେଇ ସେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଖକୁ ଚାଲିଗଲେ। ବିଦ୍ୟାପତିଙ୍କର କାମରେ ରାଜା ଇନ୍ଦ୍ରଦ୍ୟୁମ୍ନ ବହୁତ ପ୍ରସନ୍ନ ହୋଇଉଠିଲେ। ପ୍ରତିଦିନ ଭଳି ଯେତେବେଳେ ବିଶ୍ୱାବସୁ ଗୁମ୍ଫା ଭିତରକୁ ଗଲେ, ଭଗବାନଙ୍କୁ ସେଠାରେ ନ ପାଇ ସେ ଦୁଃଖରେ କାନ୍ଦିବାକୁ ଲାଗିଲେ। ସେତେବେଳେ ଗୋଟିଏ ଶୂନ୍ୟବାଣୀ ହେଲା। ବିଶ୍ୱାବସୁ, ମୁଁ ପୁରୁଷୋତ୍ତମ କ୍ଷେତ୍ରରେ ଅଛି। ତୁମେ ପୁରୁଷୋତ୍ତମ କ୍ଷେତ୍ରକୁ ଯାଅ, ସେଠାରେ ତୁମେ ମୋର ସେବା କରିପାରିବ। ଏହା ଶୁଣିବା ପରେ ବିଶ୍ୱାବସୁ ଓ ତାଙ୍କ ଝିଅ ଲଳିତା ପୁରୁଷୋତ୍ତମ କ୍ଷେତ୍ରକୁ ଯାତ୍ରା କଲେ। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଶୋଇଥିଲେ, ସେତେବେଳେ ଭଗବାନ ବିଷ୍ଣୁ ତାଙ୍କ ସ୍ୱପ୍ନରେ ଆସି କହିଲେ, ଇନ୍ଦ୍ରଦ୍ୟୁମ୍ନ, ତୁମେ ପୁରୁଷୋତ୍ତମ କ୍ଷେତ୍ରକୁ ଯାଅ। ସେଠାରେ ସମୁଦ୍ରରେ କାଠର ଗୋଟିଏ ଦାରୁ ଭାସିକି ଯାଉଥିବ। ତୁମେ ତାକୁ ଆଣି ମୋର ମୂର୍ତ୍ତିର ସ୍ଥାପନା କର। ରାଜା ଇନ୍ଦ୍ରଦ୍ୟୁମ୍ନ ସମୁଦ୍ର ତଟକୁ ଯାଇ ଦେଖିଲେ ଗୋଟିଏ କାଠ ଗଣ୍ଡିଟି ଭାସି ଭାସି ଯାଉଛି। ରାଜା ତାଙ୍କର କିଛି ସେବକମାନଙ୍କୁ ପାଣି ଭିତରୁ ସେହି କାଠ ଗଣ୍ଡିକୁ ବାହାର କରି ଆଣିବା ପାଇଁ ପଠାଇଲେ। କିନ୍ତୁ କେହି ମଧ୍ୟ ସେହି କାଠ ଗଣ୍ଡିଟିକୁ ହଲେଇ ପାରିଲେନି। ସେତେବେଳେ ବିଶ୍ୱାବସୁ ସେଠାରେ ଆସି ପହଞ୍ଚିଲେ। ବିଶ୍ୱାବସୁ କାଠ ଗଣ୍ଡିକୁ ପାଣିରୁ ବାହାର କରିବା ପାଇଁ ସାହାଯ୍ୟ କଲେ ଓ ରାଜମହଲକୁ ନେଇଗଲେ। ମୂର୍ତ୍ତି ଗଢ଼ିବା ପାଇଁ କେହି କାରିଗର ମିଳୁନଥିଲେ। ସେତେବେଳେ ଭଗବାନ ନିଜେ ବିଶ୍ୱକର୍ମାଙ୍କ ବେଶରେ ଆସି ରାଜାଙ୍କୁ ଭେଟ କଲେ ଓ କହିଲେ, ମୁଁ ମୂର୍ତ୍ତି ଗଢ଼ିବି, କିନ୍ତୁ ମୋର ସର୍ତ୍ତ ହେଇକି ଯେ ମୋତେ ଗୋଟିଏ କୋଠରୀ ଦିଆଯିବ, ଯେଉଁଠାରେ ମୁଁ ଏକୁଟିଆ ମୂର୍ତ୍ତି ଗଢ଼ିବି, ଆଉ 21 ଦିନ ଭିତରେ ଗଢ଼ିବି। 21 ଦିନ ପର୍ଯ୍ୟନ୍ତ କେହି ମଧ୍ୟ ସେହି କୋଠରୀ ଭିତରକୁ ଯିବନି। ଏହି ସବୁ ସର୍ତ୍ତ ଶୁଣି ରାଜା ରାଜି ହେଲେ। 20 ଦିନ ପର୍ଯ୍ୟନ୍ତ ସେହି କୋଠରୀ ଭିତରୁ ମାର୍ତୁଲ ଆଉ ଛେଣିର ଶବ୍ଦ ଶୁଭୁଥିଲା,
କିନ୍ତୁ 21 ଦିନକୁ ଶବ୍ଦ ଶୁଭିବା ବନ୍ଦ ହୋଇଗଲା। ସେତେବେଳେ ରାଜାଙ୍କ ମନରେ ସନ୍ଦେହ ହେଲା। ଆଉ ସେ କୋଠରୀର ଦ୍ୱାର ଖୋଲିଦେଲେ। ଦ୍ୱାର ଖୋଲିବା ମାତ୍ରେ ସେହି ବୃଦ୍ଧ ବ୍ୟକ୍ତିଟି ଅନ୍ତର୍ଧ୍ୟାନ ହୋଇଗଲେ। ଆଉ ରହିଗଲା ତ କେବଳ ଭଗବାନ ଜଗନ୍ନାଥ, ସୁଭଦ୍ରା ଆଉ ବଳଭଦ୍ରଙ୍କର ଅଧାଗଢ଼ା ମୂର୍ତ୍ତି। ସେହିଦିନଠାରୁ ପ୍ରଭୁ ଏପରି ଅଧାଗଢ଼ା ମୂର୍ତ୍ତିରେ ହିଁ ପୂଜା ପାଉଛନ୍ତି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା ତେବେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।